ଇଚ୍ଛା, ଆଶା, ଆକାଂକ୍ଷା, ଅପେକ୍ଷା ଏହିସବୁ ମାନବ ସମାଜର ପରିଚାଳକ ନୁହେଁ? ଯଦି କେହି କେବେ ଆପଣଙ୍କୁ ପଚାରେ ଆପଣ କିଏ, ତାହେଲେ କ'ଣ ହେବ ଆପଣଙ୍କ ଉତ୍ତର? ବିଚାର କରନ୍ତୁ। ଆପଣ ତୁରନ୍ତ ହିଁ ଏହା ଜାଣିପାରିବେ ଯେ ଆପଣଙ୍କର ଇଚ୍ଛା ଗୁଡ଼ିକ ହିଁ ଆପଣଙ୍କ ଜୀବନର ପ୍ରକୃତ ବ୍ୟାଖ୍ୟା ଅଟନ୍ତି। କିଛି ପାଇବାରେ ହିଁ ମୋର ସଫଳତା, ଆଉ କିଛି ନ ପାଇବାରେ ମୋର ନିଷ୍ଫଳତା, ଏହା ହିଁ ହେଉଛି ଆପଣଙ୍କର ପ୍ରକୃତ ପରିଚୟ। ଏକାଧିକ ଲୋକ ଏମିତି ଜୀବନ ବଞ୍ଚନ୍ତି, ପ୍ରତିଟି ମୁହୂର୍ତ୍ତରେ ସେମାନେ ଜଳି ପୋଡ଼ି ନିଜ ଭିତରେ ମରୁଥାନ୍ତି, କିନ୍ତୁ ନିଜ ଭିତରେ ଥିବା ଇଚ୍ଛା ଗୁଡ଼ିକୁ ମାରିପାରନ୍ତିନି। ଆଉ ସେହି ଇଚ୍ଛା ଗୁଡ଼ିକ ହିଁ ସେମାନଙ୍କୁ ଦୌଡ଼େଇଥାଏ। ଯେମିତି ବିତୃଷ୍ଣା ପଛରେ ମୃଗ ଦୌଡ଼ିଥାଏ। ପରନ୍ତୁ ଏହି ଇଚ୍ଛା ଗୁଡ଼ିକ ମଧ୍ୟରୁ ହିଁ ପ୍ରକୃତ ଜ୍ଞାନର ପ୍ରକାଶ ମିଳିଥାଏ। କେମିତି? ଯେବେ ଇଚ୍ଛା ଗୁଡ଼ାକ ଅପୂର୍ଣ୍ଣ ରହେ, ଭାଙ୍ଗି ଯାଇଥାଏ, ଠିକ୍ ସେହି ସମୟରେ ହିଁ ଜ୍ଞାନର ପ୍ରକୃତ କିରଣ ପ୍ରବେଶ କରିଥାଏ ମନୁଷ୍ୟର ହୃଦୟରେ। ନା ନା ଏ କଥା କେବଳ ଇଚ୍ଛା ଗୁଡ଼ିକର ସଂଘର୍ଷର, ନା କେବଳ ମହତ୍ଵ ଆକାଂକ୍ଷାରୁ ଜନ୍ମ ନେଉଥିବା ଭୟାବହ ରକ୍ତପାତର। ଏ କଥା ହେଉଛି ଇଚ୍ଛା ଗୁଡ଼ିକର ଗର୍ଭରୁ ଜନ୍ମ ନେଉଥିବା ଜ୍ଞାନର। ମୁଁ ଶଶିକାନ୍ତ ମିଶ୍ର ଆପଣମାନଙ୍କୁ ନିମନ୍ତ୍ରଣ ଦେଉଛି ଏ ଯାତ୍ରାରେ ସାମିଲ ହେବା ପାଇଁ। ଯିଏ ଜୀବନର ମର୍ମ ଶିଖେଇବ, ମଣିଷର କର୍ମ ଶିଖେଇବ, ପଙ୍କରୁ ଉଠି ପଦ୍ମ ହେବାର ଧର୍ମ ଶିଖେଇବ। ଆଉ ଏ ଯାତ୍ରାର ନାଁ ହେଉଛି ଶ୍ରୀ ଭାରତ।